ଜୟ ଶିବଶମ୍ଭୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ତ ଭୁଲ ଥିଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯେହେତୁ ମୁଁ ନୂଆ ନୂଆ କରୁଛି, ବହୁତ ସାରା ଭୁଲ ହେଇଥାଇପାରେ। ତ ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର, ତ ସେଥିଲାଗି ଆମେ ଆସିଥିଲୁ ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର, ଯେଉଁଟାକି ଯାଜପୁର ଟାଉନରେ ହିଁ ଅଛି। ତ ପ୍ରଥମେ ଆମେ ବାବାଙ୍କର ପୂଜା କରିଲୁ। ଜଟାଧାରା ଶିବ ଜଟାଧାରା, ହର ହର ଭୋଲେ ନମଃ ଶିବାୟ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ସୋମବାର ଥିଲା, ତ କାଉଡ଼ିଆ ଭାଇଙ୍କର ଭିଡ଼ ତ ଲାଗିବ ନା। ତ ବେଶୀ ଖୁସି ଏଇଥିପାଇଁ ଲାଗୁଥିଲା କି ଛୋଟ ଛୋଟ ଭାଇ ଭଉଣୀମାନେ ଯିଏକି ବହୁତ ଦୂରରୁ ଆସିକି ବାବାଙ୍କ ଉପରେ ପାଣି ଢାଳୁଥିଲେ, ତ ଦେଖିକି ବହୁତ ହି ଖୁସି ଲାଗିଲା। ଭଗବାନ କରନ୍ତୁ ତାଙ୍କର ସବୁ ଇଚ୍ଛା ପୂରଣ ହଉ। ଜୟ ଶିବ ଶମ୍ଭୁ। ତ ଆପଣଙ୍କୁ ଆଉ ଗୋଟେ କଥା ଦେଖେଇବି। ଦେଖନ୍ତୁ ଏଇ ଶିବଲିଙ୍ଗକୁ, ଯେଉଁଟାକି ଅଳିଆରେ ପୁରା ମାନେ ଅଧେ ଦେଖାଯାଉନଥିଲା, ଅଧେ ଦେଖାଯାଉଥିଲା। ତ ଭଗବାନଙ୍କ ପ୍ରତି ଏତେ ଅପମାନ କ'ଣ ପାଇଁ? ତ ବାବାଙ୍କ ଉପରେ ଏତେ ସାରା ଅଳିଆ ଆବର୍ଜନା ପକାଇବା, ଏଇଟା କେତେ ଦୂର ଠିକ୍? ଆପଣ ତ ଜାଣିଛନ୍ତି, ସିଦ୍ଧେଶ୍ୱର ମନ୍ଦିର ମାନେ ବହୁତ ସାରା ଶିବଲିଙ୍ଗ ହିଁ ଥିବ। ତ ଏଠି ଏତେ ଅଳିଆ ପକାଇବା ଦେଖି ଆମେ ଯାଇକି ପଚାରିଲୁ କି ଜଣେ ନନାଙ୍କୁ କି ଏଠି ଏତେ ମାନେ ବାବାଙ୍କ ଉପରେ ଏତେ ଅଳିଆ କ'ଣ ପାଇଁ ପଡ଼ିଛି? ତ ସିଏ କହିଲେ କି ଏଇଠି ବହୁତ ଜଣ ନନା ଅଛନ୍ତି, ତ କେଉଁ ନନାଙ୍କର ପାଳି ଥିବ, ତ ସିଏ ଜାକି ଦେଇଥିବେ ଅଳିଆ। ଏଇଟା କ'ଣ ବାବାଙ୍କୁ, ଏଇଟା କ'ଣ ଠିକ୍? ବାବାଙ୍କୁ ଯିଏ ବି ତ ଦେଖୁଛନ୍ତି, ତ ମାନେ ଭଗବାନଙ୍କ ଉପରେ ଆମେ ଅଳିଆ ପକାଇବା କ'ଣ ଠିକ୍ କି? ତ ଏଇଟା ଆମକୁ ଠିକ୍ ଲାଗିଲାନି। ତ ଆମେ ସେଥିପାଇଁ ସେଠି ବାବାଙ୍କ ପାଖରେ ଯେତିକି ଅଳିଆ ସଫା କରିଦେଲୁ, ତା ସହିତ ମନ୍ଦିର ପ୍ରାଙ୍ଗଣରେ ଯେତିକି ବି ଅଳିଆ ଥିଲା, ମୁଁ ଆଉ ମୋ ଦାଦା ମିଶିକି ତାକୁ ସଫା କରିଦେଲୁ। ତ ଆପଣ ଦେଖୁଥିବେ। ତ ସଫା କରିବା ପରେ ତ ଆମେ ଆସି ପହଞ୍ଚିଲୁ ମନ୍ଦିର କର ଦେଇ ବହି ଯାଇଥିବା ବୈତରଣୀ ନଦୀ କୂଳରେ। ଯେହେତୁ ହାତ ସାରା ବହୁତ ସାରା କାଦୁଅ ହେଇଥିଲା, ତ କାଦୁଅ ତ ଧୋଇବାକୁ ପଡ଼ିବ ନା। ତ ଦାଦା, ମୁଁ, ଆମେ ଆସିକି ଧୁଆଧୋଇ ହେଲୁ। ଧୁଆଧୋଇ ହେଇସାରିବା ପରେ ନଦୀରୁ କିଛି ଜଳ ଆଣିଲୁ। ଯେଉଁ ବାବା ଆମର କାଦୁଅ ହେଇଯାଇଥିଲେ, ତ ତାଙ୍କ ଉପରେ ଆମେ ଅର୍ପଣ କଲୁ। କିଛି ବି ଫୁଲ ଆଣିଲୁ। ତ ମୁଁ ଆଉ ମୋ ସାନ ଭାଇ ଆମେ ମିଶିକି ବାବାଙ୍କ ଉପରେ ଜଳାଭିଷେକ କଲୁ। ତ ଆମେ ଯେହେତୁ ନା କି ଆମେ ବ୍ରାହ୍ମଣ, ନା କି ଆମେ କିଛି ପୂଜାର କିଛି ନୀତି ନିୟମ ଜାଣିଛୁ, ତ ଯଦି ବି କିଛି ଆମର ଭୁଲ ହେଇଯାଇଥାଏ, ତ ବାବାଙ୍କ ଏତିକି ମାଗୁଛୁ କି ଆମକୁ କ୍ଷମା କରିଦେବେ, ବାସ୍। ହାଣିଛି ଯାହା ସାଦରେ ଘେନା କର। ବମ୍ ବମ୍ ହର ହର। ଠିକ୍ ଅଛି। ତ ଏବେ ଆମର ପୂଜା ସରିଲା, ଏବେ ଚାଲିଲୁ ଘରକୁ। ଯେହେତୁ ଆମେ 7:30ରେ ଆସିଥିଲୁ, ଆସିକି ଦିନ 11ଟା ହେଲାଣି, ଆମ ବହୁତ ଜୋର ଭୋକ ବି ହେଉଥିଲା। ତ ଆମେ ସେଥିପାଇଁ ଚାଲିଲୁ ଡାଇରେକ୍ଟ ଟାଉନ୍ ସୁଇଟ୍ସକୁ। ତ ଆମ ଯାଜପୁରର ଟାଉନ୍ ସୁଇଟ୍ସ ବହୁତ ହି ଫେମସ୍, ବହୁତ ହି ଭଲ ଲାଗେ, ବହୁତ ବି ଟେଷ୍ଟ ବି। ତ ଆସିଗଲୁ, ଆମେ ପହଞ୍ଚିଗଲୁ ଟାଉନ୍ ସୁଇଟ୍ସରେ। ତ ଚାଲନ୍ତୁ ଭିତରକୁ ଯିବା। କିମ୍ବା କହିବି ପ୍ରଭୁ। ଭାଇ, ଜଲ୍ଦି ଜଲ୍ଦି ଦିଅ ଖାଇବାକୁ, ବହୁତ ସାରା ଭୋକ ହେଲାଣି। ନୀରବେ ଗୁହାରି କରେ। ତ ଆସିଗଲା ଗରମା ଗରମ ସିଙ୍ଗଡ଼ା, ତା ସହିତ ଭେଜିଟେବୁଲ୍ ଚପ୍ ଆଣ୍ଡ ଘୁଗୁନି। ଆଉ ମୋର ଥିଲା ମାଲପୁଆ ଆଉ ପନିର ସିଙ୍ଗଡ଼ା, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ତ ଆମେ ଦୁଇ ଜଣ ବସି ଖାଇଥିଲୁ। ପୁଅ, ଖାଇବା କେମିତି ହେଇଛି? ସୁପର ନା? ତ ବହୁତ ହି ଭଲ ଲାଗେ ଖାଇବା। ଏବେ ସମ୍ପୂର୍ଣ୍ଣ ଭାବରେ ଆମର ସରିଗଲା, ତ ଫାଇନାଲି ଆମେ ଚାଲିଲୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିବେ ପ୍ଲିଜ୍। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆମ ଘରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।